ରେଟ୍ ଅବିକା ବିଲାତି କିଲୋଟା ତ ମୁଣ୍ଡ ଖରାପ 120 ଖାଇବୁ କ'ଣ। ଶ୍ରାବଣ ଆରମ୍ଭରୁ ପରିବା ତରରେ ନିଆଁ, ହାଣ୍ଡିଶାଳ ଖାଲି ଚିନ୍ତାରେ ଖାଉଟି। ସେଞ୍ଚୁରୀ ପାର କଲା ଟମାଟୋ, ଅଦା କଥା ନ କହିଲେ ଭଲ। ଦର ବଢ଼ିବା ପଛରେ ଅଭାବୀ ଚାଷ ହିଁ କାରଣ। ଶ୍ରାବଣ ମାସ ନ ହେଉଣୁ ପରିବା ବଜାରରେ ଲାଗିଛି ନିଆଁ। ଟମାଟୋଠୁ ଆରମ୍ଭ କରି ଅଦା କୌଣସି ବି ପରିବାରେ ହାତ ମାରିପାରୁନାହାନ୍ତି ଖାଉଟି, ଯାହାର ସିଧାସଳଖ ପ୍ରଭାବ ସାଧାରଣ ଖାଉଟିଙ୍କର ହାଣ୍ଡିଶାଳରେ ପଡ଼ୁଛି। କେବଳ ଆଜି ନୁହେଁ, ଲଗାତାର ଅନେକ ଦିନ ଧରି ପରିବା ବଜାରରେ ଏହି ଦର ଦେଖିବାକୁ ମିଳିଛି। ଅଦା, କଞ୍ଚାଲଙ୍କା, ଟମାଟୋ ସବୁକିଛି ଆକାଶଛୁଆଁ ଦର। ଅଦା କିଲୋ ପ୍ରତି 250 ରହିଥିବା ବେଳେ ଟମାଟୋ 100 ଟଙ୍କା, କଞ୍ଚାଲଙ୍କା 200 ଟଙ୍କା ଦରରେ ବିକ୍ରି ହେଉଛି। ସେଭଳି ନିତିଦିନିଆ ପରିବା କଥା ଯଦି ଦେଖିବା, ବାଇଗଣ 70, ପୋଟଳ 60, କାଙ୍କଡ଼ 60, କୁନ୍ଦୁରି 40-50 ଟଙ୍କାରେ ବିକ୍ରି ହେଉଛି। କାକୁଡ଼ି 50 ଟଙ୍କା କିଲୋ ପ୍ରତି ବିକ୍ରି ହେଉଥିବା ସୂଚନା ରହିଛି, ଯାହା ସାଧାରଣ ଲୋକଙ୍କ ପାଇଁ କିଣିବା କଷ୍ଟକର ହୋଇଗଲାଣି। ପରିବାଟା ଆଇଛି, ପରିବା କିଣିବାକୁ ଆଇଛି, ଟିକେ ରେଟ୍ ଅଧିକା ଲାଗୁଛି, ଆମ ମନଟା ଦୁଃଖ ଲାଗୁଛି। ପରିବାଟା କେମିତି ଜଲ୍ଦି ମାନେ ଟିକେ ସଲ୍ଭ ହେବ, ଗରିବ ଲୋକମାନେ କେମିତି ଚଳିବେ ସେଇଟା ମୋ ଦରକାର। କେମିତି ଲୋକଙ୍କୁ କେମିତି ଭଲରେ ଚଳିବେ, ସେମିତି କମ୍ ରେଟ୍ରେ ନେଲେ ଲୋକମାନେ କେମିତି 5 ଜଣ ବଞ୍ଚିବେ ସେଇଟା ଦରକାର ଆମକୁ। ଟମାଟୋକୁ ଛାଡ଼ିକି ନେବାକୁ ପଡ଼ୁଛି ଆଉ, ଯାହା ହେଲେ ତ ପରିବା ଟିକେ ଖାଇବାକୁ ପଡ଼ିବ, ଆଉ ସେଇଥିପାଇଁ ବାଧ୍ୟ ହେଇକିରି ରେଟ୍ ଅଛି ଟିକେ। ବାଇଗଣ, ଟମାଟୋ ସବୁ ପ୍ରକାର ଅଛି, ଖାଲି ପୋଟଳଟା ଯାହା ରହିଛି 40 ଟଙ୍କା ସେଇଟା ଟିକେ ସେମିତି ରହିଛି, ନହେଲେ ବାଇଗଣ 80। କେବଳ ଏତିକି ନୁହେଁ, 4 ଦିନ ତଳେ ବିନ୍ସ ରେଟ୍ ବି କେଜି ପ୍ରତି 200 ଟଙ୍କା ଛୁଇଁଥିଲା, ଯାହା ଗ୍ରାହକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତେବେ ପରିବା ଦର ବଢ଼ିବା ପଛରେ ଅଭାବୀ ଚାଷ ବୋଲି କହିଛନ୍ତି କଞ୍ଚା ପରିବା ବ୍ୟବସାୟୀ ସଂଘର ସଭାପତି। ରାଜ୍ୟର ଆଞ୍ଚଳିକ ଅଞ୍ଚଳରେ ଯେମିତିକି ବାଲିପାଟଣା, ନଖରା, ସାଲେପୁର, ଆଠଗଡ଼ ଭଳି ଅଞ୍ଚଳରେ ଚାଷ ହିଁ ନାହିଁ, ନିଜ ଅଞ୍ଚଳରେ ସେମାନେ ବିକ୍ରି କରିବା ପାଇଁ ଚାଷ ଅମଳ ହୋଇନି, ତେଣୁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି, ଯେଉଁ କାରଣ ପାଇଁ ପରିବା ରେଟ୍ ବୃଦ୍ଧି ପାଉଛି। ଖାଲି ଟମାଟୋ କାହିଁ, ସବୁରେ ତ ବଢ଼ିଛି, ଖାଲି ତ ଟମାଟୋ ନାହିଁ ନା। ହଁ, ଟମାଟୋ ହେଉଛି, ଆଜି ମୁଁ ପେପର୍ରେ ଦେଖିଥିଲି 180, ଯାହା ହଉ ଭାଗ୍ୟକୁ ମିଳିଗଲା 100 ଟଙ୍କାରେ। କିନ୍ତୁ ଚିଠା ଅଛି, ଚିଠା ଦେଖିବେ କି ଟମାଟର? ମୁଁ କହିଲି ଏରେ ଟମାଟୋ କାହିଁକି ଲେଖିଛ ନା, ବିନା ଟମାଟୋରେ ତ ହେବନି, ଏଇପରା ଟମାଟୋ ଲେଖା ହେଇଛି ଦେଖ। ମୁଁ ଲେଖିଦେଲି, ତମେ ଆଣିଲେ ଆଣ, ନହେଲେ ନାହିଁ। ହଠାତ୍ କିନା ଯେ ଏକଦମ ସାଙ୍ଗେ ସାଙ୍ଗେ ଗଛ ହେଇଥିଲା ମରିଗଲା ସିନା, ଏସବୁ ଆର୍ଟିଫିସିଆଲ। ମୁଁ ତ ସେଥିପାଇଁ କହୁଛି, ସମସ୍ତେ ଓଡ଼ିଶାରେ ହଉ ଭୁବନେଶ୍ୱରରେ ହଉ, ଏଇ ମାର୍କେଟରେ ଆମେ ଗୋଟେ 2 ଦିନ ଆମେ କେହି ନେବୁନି ହେଉଛି ଟମାଟୋ। ଦେଖନ୍ତୁ, ଏଇଟା ତ ଆମେ ବ୍ୟବସାୟ କରିବାରେ ପ୍ରଥମ ଥର ହେଲା, ଏଭଳି ରେଟ୍ କେବେ ଆମେ ମାନେ ଆମେ ବ୍ୟବସାୟ କରିବା ଦିନଠୁ ଶୁଣିନାହୁଁ। ଏବର୍ଷ କୌଣସି ଜାଗାରେ ଖଣ୍ଡେ ଚାଷ ନାହିଁ ଯେ କି ତାଙ୍କରି ହାଟ ବା ତାଙ୍କରି ଗାଁ ପାଖରେ ବିକିବା ପାଇଁ ପରିବା ଆମଦାନୀ ହୋଇପାରୁନାହିଁ। ଆମେ ତ ଭାବୁଛୁ ଆଉ 15 ଦିନ ଏପରି ରହିବ, କାହିଁକିନା ନୂଆ ଚାଷ ଯେଉଁ ଲାଗିଛି ସବୁ ଆମ ଲୋକାଲ ଇଏରେ, ସିଏ ଆରମ୍ଭ ହେଲାଣି, ଫଳ ଫୁଲ ଆରମ୍ଭ ହେଲାଣି। ତେବେ ରାଜ୍ୟରେ ଅଭାବୀ ଚାଷ ପାଇଁ ଲୋକ ଉଚ୍ଚ ଦରରେ ପରିବା କିଣିବାକୁ ବାଧ୍ୟ ହେଉଥିବା ବେଳେ ଏଭଳି ଆହୁରି 15 ଦିନ ପାଖାପାଖି ବର୍ଦ୍ଧିତ ଦର ରହିପାରେ ବୋଲି ଆଶା କରାଯାଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଉମେଶ ମହାରଣାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।